ମାସର ପ୍ରଥମ ସୋମବାରରେ ଦେବଦେବ ମହାଦେବଙ୍କ ପୀଠରେ ତଥା ରାଜ୍ୟର ପ୍ରସିଦ୍ଧ ଶୈବକ୍ଷେତ୍ର ଧବଳେଶ୍ୱରରେ ଜଳ ଲାଗି କରିଛନ୍ତି କାଉଡ଼ିଆମାନେ। ରାତି 3ଟାରେ ଦେବଙ୍କ ବିଭିନ୍ନ ନୀତିକାନ୍ତି କରାଯାଇଥିବା ସହିତ ଜଳ ଲାଗି କରିବା ପାଇଁ ଶ୍ରଦ୍ଧାଳୁ କାଉଡ଼ିଆମାନଙ୍କୁ ଅନୁମତି ପ୍ରଦାନ କରିଥିଲେ ପ୍ରଶାସନ। ବାହାର ମଣ୍ଡପରେ ଶହ ଶହ କାଉଡ଼ିଆମାନେ ଧାଡ଼ିରେ ଶୃଙ୍ଖଳିତ ଭାବେ ଜଳ ଲାଗି କରିବା ସହିତ ମହାଦେବଙ୍କୁ ଦର୍ଶନ କରି ଫେରିଯାଇଛନ୍ତି। ପ୍ରଶାସନ ତରଫରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ଭକ୍ତଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା କରାଯିବା ସହିତ ପ୍ରାଥମିକ ଚିକିତ୍ସା ନିମନ୍ତେ ଏକ ଡାକ୍ତରୀ ଟିମ୍ ମଧ୍ୟ ନିୟୋଜିତ କରାଯାଇଥିଲା। ଶ୍ରାବଣ ମାସର ପ୍ରଥମ ସୋମବାର, ସେଥିଲାଗି ପ୍ରଭୁ ଧବଳେଶ୍ୱରଙ୍କ ପାଖରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ ଜଳାଭିଷେକ ପାଇଁ। ତେଣୁ ମଞ୍ଚେଶ୍ୱର ଘାଟପଟୁ ଧବଳେଶ୍ୱରଙ୍କ ପୀଠକୁ ହଜାର ହଜାର ଭକ୍ତ ଛୁଟି ଆସିଥାନ୍ତି। ଆମର ପ୍ରଭୁ ଧବଳେଶ୍ୱରଙ୍କ ପୀଠରେ ଭୋର 2ଟାରେ ପ୍ରଥମ ଜଳାଭିଷେକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ମୁଁ ମୋର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏଠିକି ପାଣି ଢାଳ ପାଇଁ ଆସିଛି। ବହୁତ ଆଶା ନେଇ ଏଠି ଆସିଛି। ଭଗବାନ କରନ୍ତୁ ସମସ୍ତଙ୍କୁ ଭଲ ରଖନ୍ତୁ, ଆମ ଫ୍ୟାମିଲି ଭଲ ରଖନ୍ତୁ। ଆଉ ଏଠି ମହାପ୍ରଭୁଙ୍କର ଅପାର ମହିମା ଅଛି। ଧଳା ବଳଦ କଳା କରିଥିଲେ ଧବଳେଶ୍ୱର ମହାପ୍ରଭୁ, ତାଙ୍କର ଅପାର ମହିମା ସକାଶେ ଆଜି ଏଠାରେ ବହୁତ ପରିମାଣର କାଉଡ଼ିଆ ଭକ୍ତମାନେ ଆସୁଛନ୍ତି। କଟକ ଜିଲ୍ଲା ନରସିଂହପୁର ବ୍ଲକର ବିଭିନ୍ନ ଅଷ୍ଟଶମ୍ଭୁ ମନ୍ଦିରରେ କାଉଡ଼ିଆମାନଙ୍କ ଜନସମାଗମ ହୋଇଥିଲେ। ସକାଳୁ ମାଳିସାହି ମନ୍ଦିର ଓ ଭିର୍ଜିପଡ଼ା ମନ୍ଦିରରେ ଗହଳି ଦେଖିବାକୁ ମିଳିଥିଲା। ନରସିଂହପୁର ବ୍ଲକର ଓ ବାହାରୁ ଆସୁଥିବା ଭକ୍ତଙ୍କୁ ସାଧାରଣରେ ସେବା ଯୋଗାଇ ଦିଆଯାଇଛି। ମନ୍ଦିରରେ ସବୁ ପ୍ରକାର ସୁବିଧା ଯୋଗାଇଥିଲେ ମଧ୍ୟ ମନ୍ଦିରର କାରୁକାର୍ଯ୍ୟ ଦିନକୁ ଦିନ ନଷ୍ଟ ହେବାକୁ ବସିଲାଣି। ଭକ୍ତଙ୍କ ରହିବା ଲାଗି ଓ ବସା ଉଠା କରିବା ପାଇଁ ସୁଯୋଗ ନାହିଁ। ଫାଷ୍ଟ ବର୍ଷ ଆସିଲୁ, ଆମେ ଆସିବୁ, ମନସ୍କାମନା ଆମର ପୂର୍ଣ୍ଣ ହେଉଛି, ଯାହା ଆସିବା କଥା ଆମର ମନସ୍କାମନା ସବୁ ପୂର୍ଣ୍ଣ ହେଉଛି, ତେଣୁକରି ଆମେ ଆସୁଥିବୁ, ସବୁ ବର୍ଷ ବି ଆସିବୁ। ଗଞ୍ଜାମ ଜିଲ୍ଲାରେ IPL ଜୁଆ ଖେଳ ହେଲା କାଳ, ରସି ଲଗାଇ ଶିକ୍ଷକଙ୍କ ଆତ୍ମହତ୍ୟା। ମୃତ ଶିକ୍ଷକ ହେଲେ ମୋହନ ରାୟ, ସେ ଭେଟ ସିଂ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ହୋଇଥିବା ଜଣାପଡ଼ିଛି। ଘଟଣା ଅନୁଯାୟୀ IPL ଜୁଆରେ ଲକ୍ଷାଧିକ ଟଙ୍କାର କରଜ ସୁଝି ନପାରି ଆତ୍ମହତ୍ୟା କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ଘଟଣାର ତଦନ୍ତ କରିଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଲିଖୁଣ୍ଟି ଥାନା କଣ୍ଟା ଗାଁ ପଞ୍ଚାୟତରେ ଅଘଟଣ, ଜମି ବିବାଦକୁ ନେଇ ଟାଙ୍ଗିଆ ଆକ୍ରମଣରେ ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ଜଣକ ହେଲେ ସୁନାଧାର ଗାନୀ। ସୂଚନା ଅନୁଯାୟୀ ସୁନାଧାର ଓ ତାଙ୍କ ସ୍ତ୍ରୀ ଗାଁ ପାଖ ଜମିରେ ହଳ କରିବାକୁ ଯାଇଥିଲେ। ଗୁଡ଼ିଗୁଡ଼ା ଗାଁର ନରେନ୍ଦ୍ର ଗୋଡ଼ା ନାମକ ଜଣେ ବ୍ୟକ୍ତି ଆସି ନିଜ ଜମିକୁ କହି ସୁନାଧାରଙ୍କୁ ଟାଙ୍ଗିଆରେ ଆକ୍ରମଣ କରି ପଳାଇ ଯାଇଥିଲେ। ପରେ ସ୍ତ୍ରୀ ତାଙ୍କୁ ଗୁରୁତର ଅବସ୍ଥାରେ ତେନ୍ତୁଲିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଅବସ୍ଥା ଅତ୍ୟଧିକ ଗୁରୁତର ହେବାରୁ ଡାକ୍ତର ତାଙ୍କୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ଏନେଇ ସୁଧାରଣଙ୍କ ପୁଅ ତେନ୍ତୁଲିଖୁଣ୍ଟା ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଛାତିରେ ଆଘାତ ଲାଗିଛି ରାଇଟ୍ ସାଇଡ଼୍ରେ, ସେମାନେ କ'ଣ ଝଗଡ଼ା ହେଇଥିଲେ ଜମିରେ, ତ ତାଙ୍କୁ ଫାର୍ଷ୍ଟ ଏଡ଼୍ କରିଦିଆଯାଇଛି ଆଣ୍ଡ ଇଜ୍ ବିଙ୍ଗ ରିଫର୍ ଟୁ ହାୟର୍ ସେଣ୍ଟର୍ ଫର୍ ଫର୍ଦର ମ୍ୟାନେଜମେଣ୍ଟ। ଆମର ବାପାକୁ ନରେନ୍ଦ୍ର ଗୌଡ଼ ମାରିଛନ୍ତି ଆଜ୍ଞା, ଜମି ପାଇଁ ଲାଗି ଜମି ସିଟି ଏକା ଜମିରେ ଏକା ଆମର ଗୁମର ଦ୍ୱାରା କନ୍ୟା ଭ୍ରୂଣ ହତ୍ୟା ରୋକିବା ପାଇଁ ସରକାର ବହୁ ପଦକ୍ଷେପ ନେଉଛନ୍ତି। ବିଭିନ୍ନ ସ୍ତରରେ ସଚେତନତା କାର୍ଯ୍ୟକ୍ରମ କରାଯିବା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି, ତଥାପି କମୁନି କନ୍ୟା ସନ୍ତାନ ହତ୍ୟା ଘଟଣା। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା, ଅଲୋଡ଼ା ହେଲା ଶିଶୁ କନ୍ୟା। ମଥୁରା ଭରସା ରାଜପଥ କଳରେ ଥିବା ଏକ ବ୍ରିଜ୍ ତଳେ କୌଣସି ବ୍ୟକ୍ତି ନବଜନିତ ଶିଶୁ କନ୍ୟାକୁ ଫିଙ୍ଗି ଦେଇ ଚାଲିଯାଇଥିବା ଦେଖିବାକୁ ମିଳିଥିଲା। ଆଖପାଖ ଲୋକେ ଦେଖିବା ପରେ ଖଲ୍ଲିକୋଟ ତହସିଲଦାର ଓ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତ ଶିଶୁ କନ୍ୟାକୁ ଜବତ କରି ଅନୁସନ୍ଧାନ ଆରମ୍ଭ କରିଛି।
ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ବାଲେଶ୍ୱର ରାସ୍ତାରେ ରଙ୍ଗମାଟିଆ ଛକ ନିକଟରେ ବସ୍ ସହିତ ପିଟି ହୋଇଛି ଅଟୋ। ରାସ୍ତାରେ ବସ୍ ଯାଉଥିବା ବେଳେ ଏକ ଗଳିରୁ ଅଟୋଟି ବାହାରିବା ସହିତ ଭାରସାମ୍ୟ ହରାଇ ବସ୍ରେ ପିଟି ହୋଇଥିଲା ଏବଂ ଘଟଣାସ୍ଥଳରେ ଅଟୋଟି ଓଲଟି ପଡ଼ିଥିଲା। ଅଟୋରେ 3 ଜଣ ଗୁରୁତର ହୋଇଥିଲେ। ଖବର ପାଇ ଉଦଳା ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତରମାନଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଗୁରୁତର 3 ଜଣ ବୈଶଙ୍ଗା ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ଡେଙ୍ଗାଗୁଡ଼ା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର, ଫଳରେ ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ସ୍ଥାନୀୟ ଉଦ୍ଧାର କରି କୋଡଙ୍ଗା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପଠାଇବା ସହ ତଦନ୍ତ ଆରମ୍ଭ କରୁଛି। ମୃତ ଯୁବକ ଜଣଙ୍କ ଉମରକୋଟର ରୋହିତ ଅଗ୍ରୱାଲ ବୋଲି ଜଣାପଡ଼ିଛି।